ହେଇଟି ନମସ୍କାର। ମନେ ଅଛିଟି ମୁଁ କିଏ? ସୁକାନ୍ତି ଦେଇ ମ ଆମ ସେଇ ମାଳତୀପୁର ଗାଁର। ଆଉ ଟିକେ ମନ ହେଲା କଥା ହେବାକୁ ତ ଝିଅକୁ କହିଲି ଆଲୋ ଝିଅ ଟିକେ ଫୋନ୍ ଲଗେଇ ଦେଉନୁ, ବହୁତ ଦିନ ହେଲାଣି କଥା ହେଇନି। ଆଉ ଭଲଟି? ଆଉ କ'ଣ କହୁଥିଲି କି ମୋର କାଲି ଜନ୍ମଦିନ ଥିଲା। ଜନ୍ମଦିନ ମୁଁ ଜାଣିଛି ଜନ୍ମଦିନ ଏଇ ଆଧାର କାର୍ଡ଼ଟା ବାହାର କରିଥିଲି ତ ସେ କୋଭିଡ଼ ଟୀକା ଦେବାକୁ ଯିବାକୁ। ଝିଅ ମୋର ଦେଖିଲା କହିଲା ଆଲୋ ବୋଉ ତୋର ପା ଜନ୍ମଦିନ କାଲି। ମୁଁ କହିଲି କି ଜନ୍ମଦିନ? ଅଛି ତ ଯେତେବେଳେ ଛୁଆଟେ ହେଇଥିଲି ବୋଉ ମୋର କ'ଣ କରୁଥିବ ଜନ୍ମଦିନରେ, କେବେ ଚକୁଳି ଫକୁଳି କରିଦିଏ ତା ସାଙ୍ଗେ ଗୁଡ଼ ଖାଇଦେଉ। ସେଇ ଜନ୍ମଦିନ, ବାହା ହେଲା ପରେ ଆଉ କି ଜନ୍ମଦିନ ଆଉ ହେଲା। ସେଠୁ ଝିଅ କହିଲା ନାଇଁ ତୋ ଜନ୍ମଦିନ ଆଉ ଆମେ ପାଳିବା ଜନ୍ମଦିନ। ସେଇଠୁ ଗାଁ ଯାକରେ କାହାକୁ କ'ଣ କହିଛି। ଆଉ କାଲି ସନ୍ଧ୍ୟାବେଳକୁ ସେ ଗନିଆ ବୋଉ, ଶାନ୍ତି ବୋଉ, ଟୁକୁନା ବୋଉ ସବୁ କେତେ କ'ଣ ଫୁଲ ଫଳ ମିଠା ପିଠା ସବୁ କରିକି ଆଇଛନ୍ତି। ଆଉ ସେ ଯେଉଁ ଟୁକୁନା ବୋଉ ସୁରୁତି, ଆଉ ଏଲୋ ମା କି ସୁନ୍ଦର କବିତା କ'ଣ ତାକୁ କହନ୍ତି, ଗୀତ, କି ସୁନ୍ଦର ଗୀତ ଲେଖିଛି। ମୋର ପୁରା ମନ ତ ପୁରା ଗଦଗଦ ହେଇଗଲା, ଆଖି ପୁରା ଛଳ ଛଳ ହେଇଗଲା। ଆଲୋ ମା କି ସୁନ୍ଦର ଗୀତ ସେ ମୋ ପାଇଁ ଲେଖିଥିଲା। ଆଉ ଭଲ ଝିଅଟିଏ ଯେ। ଆଲୋ ଝିଅ ତ କାଚ ସୁନ୍ଦର ବଜର ହଉ, ପିଲାମାନଙ୍କୁ ନେଇକି ଭଲରେ ଥା। ଆଉ ଭାରି ମନ ଖୁସି ଲାଗିଲା। ଆଉ ଜନ୍ମଦିନ କ'ଣ ସେଇଠି ଆଉ ଗୋଟାଏ ଭିଡ଼ିଓ ମୋ ଝୁଅ ଦେଖେଇଲା। ସେ ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ ଅଛନ୍ତି ବୁଝିଲ। ସେ ମ୍ୟାଡ଼ାମ୍ କହିଲେ ଆଉ ଯଦି କାହାକୁ କେବେ କିଛି ଭଲ ପାଉଛ ମନରେ ରଖିଛ ତାକୁ କହିବ ତମେ କେତେ ଭଲ ପାଉଛ କ'ଣ। ମୁଁ ତ ବେଶୀ ବୁଝିପାରିଲିନି, ଖାଲି ଏଇଆ ଲାଗିଲା ଯେ ଯାହାକୁ ଭଲ ପାଉଛ ମନରେ ଭାବୁଛ ତାକୁ କହିବ ତମେ ଭଲ ବୋଲି। ସେଇଠୁ ମୋର ଇଚ୍ଛା ହେଲା ଟିକେ ଗଦିଆ ବାପାକୁ ଟିକେ କହନ୍ତି। ବାହାଘର ହେଲାଣି ଏତେ ବର୍ଷ ହେଲାଣି ଆଉ କିଛି ମୁଁ କହେନି, ଲାଜ ମାଡ଼ିବ ନା। ଆଉ ସେଇଠୁ ମୁଁ କ'ଣ କଲି, ସେଇଠୁ କାଲି ଥିଲା ତ ଜନ୍ମଦିନ, ସେଇଠୁ ଗଲି ତାଙ୍କ ପାଖକୁ କହିଲି ଆଉ ଇଏ ଶୁଣୁଛ, କିଛି କହିଲେନି। ସେଇଠୁ ମୁଁ କହିଲି ଶୁଣୁଛ, ଆଉ ଶୁଣ ବା। ସେଇଠୁ କହିଲେ ଆଉ କହୁନୁ। ମୁଁ କହିଲି କ'ଣ ଆଉ କହିବି, ଲୋକଟାକୁ ଗୋଟେ ଭଲରେ କହିବାକୁ ଗଲା କହୁନୁ। ଆଉ ସେଇଠୁ ମୁଁ କହିଲି ହେଇଟି ଆଉ ତମେ ଭାରି ଭଲ ବା। ଆଉ ଏଇ ଜନ୍ମ କ'ଣ 7 ଜନ୍ମରେ ମୋତେ ତମ ଭଳିଆ ସ୍ୱାମୀ ମିଳନ୍ତେ ହେଲେ। ଆଉ ଏମିତି କହିକି ଭାରି ଲାଜ ମାଡ଼ିଲା। ସେଇଠୁ ମୁଁ ଦେଖିଲି କ'ଣ କହୁଛନ୍ତି, କିଛି କହିଲେନି। ମୁଁ କହିଲି ହଇଏ ଶୁଣୁଛଟି? କହିଲେ ହଁ ବା ଶୁଣୁଛି। ମୁଁ କହିଲି ଆଉ କ'ଣ କହୁନ। ଆଉ କ'ଣ କହିବି, ଭାବୁଥିଲି କାଲି ସକାଳୁ ବଡ଼ି ସକାଳୁ ଯାଇକି ନଈରୁ ମାଛ ଧରିକି ଆସିବି ନା ବଜାରରେ 10ଟା ବେଳୁ ଯାଇକି ମାଛ ଆଣିବି। ଦେଖୁଛୁଟି ମୁଁ କ'ଣ କହୁଛି ଆଉ ସିଏ କ'ଣ, ମୋ ମନରେ କିଏ ତା ମନରେ କିଏ। ମନଟା ଖାଲି ଖଟା ହେଇଗଲା। ସେଠୁ ମୁଁ ପଳେଇ ଆସିଲି, ତାଙ୍କର ଖାଲି ମାଛରେ ମନ। ସେଠୁ ଭାବିଲି ଆଉ କ'ଣ ଲୋକଟା ଏମିତିଆ କହୁଛି। ତାପରେ ଟିକେ ସମୟ ପରେ ପୁଣି ଭାବିଲି ମାଛ ଆଣିଲେ କାହା ପାଇଁ ଆଣିବେ, ଝୋଳ କଲେ ତ ମୁଁ ଖାଇବି ନା, କହି ସିନା ପାରନ୍ତିନି, ମନରେ ଭଲ ପାଆନ୍ତି ନା, ମାଛ ତ ମୋ ପାଇଁ ଆଣିଥିବେ ନା। ସେଇଠୁ ମୁଁ କହିଲି ହଉ ମାଛ ସକାଳୁ ଯାଇକି ସଜ ମାଛ ଆଣିବ, ଝୋଳ କରିଦେବି ଆଉ ଭାଜିବିନି। ସେଠି କହିଲେ ଆଉ ହଁ ଅପେକ୍ଷା କରିଥିବୁ 2 ଜଣ ସାଙ୍ଗ ହେଇକି ଖାଇବା। ସେଇଥିରେ ତ ମନ ଖୁସି ଆଉ ଆଉ ସିନା କହିପାରନ୍ତିନି, ଭାରି ଭଲ ପାଆନ୍ତି ସମସ୍ତେ। ଆଉ ଶୁଣ ଭଉଣୀମାନେ, ତମମାନେ ବି ଯାହାକୁ ଭଲ ପାଉଛ ନା ଟିକେ କହିବ। ଆଉ କହିପାରନ୍ତିନି କେତେଜଣ, ଆଉ ମନରେ କିନ୍ତୁ ଭଲ ପାଆନ୍ତି। ଆଉ ଏମିତି ଯେଉଁ କୋଭିଡ଼ ଫୋଭିଡ଼ ହେଉଛି ନା, ଭାରି ମନଟା ଖରାପ ହେଉଛି। ତେଣୁ ଯାହାକୁ ଭଲ ପାଉଛ କହିଦେବ, ଆଉ ଟିକେ ନହେଲେ ଦେଖେଇଦେବ ଆଉ ହେଲା। ହଉ ରହୁଛି, ବହୁତ ରାତି ହେଲାଣି, ପୁଣି ସକାଳକୁ ଉଠେଇବି ତାଙ୍କୁ ମାଛ ଆଣିବାକୁ ଯିବି ହେଲା। ନମସ୍କାର ନମସ୍କାର।